ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ଏକ ଘର ନାହିଁ ଯାହା ଘରେ ରସୁଣ ନାହିଁ, କିନ୍ତୁ ଆପଣମାନେ ଜାଣିପାରିନାହାନ୍ତି ରସୁଣର ଥିବା ଉପକାର ବିଷୟରେ। ରସୁଣ ମନୁଷ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ କରେ। ଏହା ଜୀବାଣୁନାଶକ, ମେଧାବର୍ଦ୍ଧକ, ବୃଦ୍ଧିବର୍ଦ୍ଧକ, ପାଚକ, କୃମିନାଶକ, କଣ୍ଠଶୋଧକ, ଚକ୍ଷୁ ହିତକାରକ ଓ ଚର୍ମ ବିନାଶକ। ବାତ ରୋଗୀ ସକାଳୁ ଖାଲି ପେଟରେ 2 କୋଳା କଞ୍ଚା ରସୁଣ ପ୍ରତିଦିନ ଖାଇବା ଉଚିତ। ବହୁମୂତ୍ର ରୋଗୀ, ରକ୍ତଚାପ ରୋଗୀ, ହୃଦରୋଗୀ ଓ ଶ୍ୱାସ ରୋଗୀମାନଙ୍କ ପାଇଁ ଏହା ଏକ ଅମୋଘ ଔଷଧ। ରସୁଣକୁ ସୋରିଷ ତେଲରେ ଭାଜି ଖାଇଲେ ଭଲ। ଅଜୀର୍ଣ୍ଣ, ମ୍ୟାଲେରିଆ, ଘା, ବଥ ଇତ୍ୟାଦି ପାଇଁ ଭଲ କାମ କରେ। ଜ୍ୱର ରୋଗରେ ଉତ୍ତାପ କମୁନଥିଲେ ରସୁଣକୁ ବାଟି ନାଭି ଚାରିପଟେ ପ୍ରଲେପ ଦେଲେ ତାତି କମିଯାଏ। ଏସନଫୋଲିଆ ରୋଗୀକୁ ରସୁଣକୁ ସୋରିଷ ତେଲରେ ଭାଜି ଖାଇବା ଉଚିତ। ଅଧକପାଳି ମୁଣ୍ଡବଥା ହେଉଥିଲେ ରସୁଣକୁ ଚିକ୍କଣ କରି ବାଟି ସେହି ପାଖରେ ପ୍ରଲେପ ଦିଅନ୍ତୁ, 5 ମିନିଟରେ ତାହା କମିଯିବ। ପାଦରେ ଫଟା ହେଲେ ରାତିରେ ବଟା ରସୁଣକୁ ଫାଟରେ ଭରିକରି ଦିଅନ୍ତୁ, 4-5 ଦିନରେ ପାଦଫଟା ଭଲ ହୋଇଯିବ। ଛୋଟ ପିଲାଙ୍କୁ ହୁଫିଙ୍ଗ କାଶ ହେଉଥିଲେ ପିଲାଙ୍କୁ ବେକରେ ରସୁଣ କୋଲାର ଗୋଟିଏ ମାଳ କରି ପିନ୍ଧାଇ ଦିଅନ୍ତୁ, ଭଲ ହୋଇଯିବ। ଗ୍ରୀଷ୍ମ ଋତୁରେ ରସୁଣ କମ୍ ଖାଇବା ଭଲ।